ଓଡ଼ିଶାର ବ୍ରହ୍ମପୁରରେ ରହିଛି ଗୋଟିଏ ଏମିତି ସ୍ଥାନ, ଯୋଉଠି ଗୋଟିଏ ଜାଗାରେ ଆପଣ ଦୁଇଟି ଶକ୍ତିପୀଠର ଦର୍ଶନ କରିପାରିବେ। ତ ମୁଁ କହୁଛି ମା ମହୁରୀ କାଳୁଆ ଶକ୍ତିପୀଠ ବିଷୟରେ। ଏଠାରେ ଗୋଟିଏ ଶକ୍ତିପୀଠ ରହିଛି ପାହାଡ଼ ପାଦ ଦେଶରେ ଏବଂ ଅନ୍ୟଟି ପାହାଡ଼ ଉପରେ। ତ ବ୍ରହ୍ମପୁର ସହରଠୁ ମାତ୍ର 10 କିଲୋମିଟର ଦୂରରେ ଅଛି ମା ମହୁରୀ କାଳୁଆ ମନ୍ଦିର। ତ ମା ଏଠାରେ ପ୍ରକୃତିର ଦେବୀ ଭାବରେ ପୂଜା ପାଆନ୍ତି। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ତ ତଳ କାଳୁଆ ଦର୍ଶନ ପରେ ପାହାଡ଼ ଉପରେ ଥିବା ମୁଖ୍ୟ ମନ୍ଦିରକୁ ପ୍ରାୟ 675 ସିଡ଼ି ଚଢ଼ି ଚତୁଃପାର୍ଶ୍ୱର ପାହାଡ଼ିଆ ଅଞ୍ଚଳ ଏବଂ ପ୍ରାକୃତିକ ଦୃଶ୍ୟ ଉପଭୋଗ କରି ଆପଣ ପହଞ୍ଚିଯିବେ ପାହାଡ଼ ଉପର ପ୍ରାକୃତିକ ଗୁମ୍ଫା ପାଖରେ। ତ ମାଙ୍କ ଜନ୍ମସ୍ଥାନରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତି କରିପାରିବେ। ତ ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ଓ ପିକନିକ ସ୍ଥଳୀ ଭାବେ ବେଶ ପରିଚିତ। ବିଶେଷ କରି ମଙ୍ଗଳବାର ଏବଂ ସଂକ୍ରାନ୍ତି ଦିନମାନଙ୍କରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ତ ଯଦି ଆପଣମାନେ ଏହି ଭିଡିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଫୁଲ୍ ଭିଡିଓଟି ଦେଖିପାରିବେ। ତ ଆହୁରି ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମୋହୁରୀ କାଳୁଆ।